ଜୟ ଜଗନ୍ନାଥ। ଆଜି ହେଉଛି 21 ଜୁଲାଇ, ସୋମବାର। ସକାଳର ଟପ୍ କରେଣ୍ଟ ଆଫେୟାର୍ସ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ଆଜିର ଏଇ କରେଣ୍ଟ ଆଫେୟାର୍ସ ଗୁଡ଼ାକ ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀ ଜାଣିବା ନିହାତି ଦରକାର। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହୋଇଛି। ଆଜିର ପ୍ରଥମ ଇଭେଣ୍ଟ, UIDAI ଶୀଘ୍ର ବିଦ୍ୟାଳୟ ମାଧ୍ୟମରେ ପିଲାଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବାକୁ ଯୋଜନା କରିଛି। ଡିଟେଲରେ ଜାଣିବା। ପ୍ରଥମେ ଆପଣ UIDAIର ଫୁଲ୍ ଫର୍ମଟା ମନେ ରଖିବେ, unique identification authority of India. ଆଉ UIDAIର ବର୍ତ୍ତମାନ CEO ଅଛନ୍ତି ଭୁବନେଶ କୁମାର। ଭୁବନେଶ କୁମାର କହିଛନ୍ତି ଯେ 2 ମାସ ପରେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବାକୁ ପ୍ଲାଟଫର୍ମ କାର୍ଯ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା ଦେଶରେ 70 ମିଲିୟନରୁ ଅଧିକ ପିଲା ଆଧାର ପାଇଁ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି ବୋଲି କୁମାର କହିଛନ୍ତି। 5 ବର୍ଷରୁ ଅଧିକ ସମସ୍ତଙ୍କ ପାଇଁ ଏହା ବାଧ୍ୟତାମୂଳକ ଅଟେ। ବାୟୋମେଟ୍ରିକ୍ ଏହି ଟେକ୍ନୋଲୋଜି ବର୍ତ୍ତମାନ ପରୀକ୍ଷା ପର୍ଯ୍ୟାୟରେ ଅଛି ଏବଂ 45ରୁ 60 ଦିନ ମଧ୍ୟରେ ପ୍ରସ୍ତୁତ ହେବାର ସମ୍ଭାବନା ଅଛି ବୋଲି ଭୁବନେଶ କୁମାର କହିଛନ୍ତି। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ICMR malaria ଟିକାକୁ ବ୍ୟବସାୟୀକରଣ କରିବା ପାଇଁ ଚାହୁଁଛି। ଡିଟେଲରେ ଜାଣିବା। ICMRର ଫୁଲ୍ ଫର୍ମ ଫାଷ୍ଟ ମନେ ରଖିବେ, Indian council of medical research. ଯୋଗ୍ୟ କମ୍ପାନୀ ଏବଂ ଉତ୍ପାଦକଙ୍କ ଠାରୁ ଆଗ୍ରହର ଅଭିବ୍ୟକ୍ତ EOIକୁ ଆମନ୍ତ୍ରଣ କରିଛି। ଆଉ ମ୍ୟାଲେରିଆ ପାଇଁ ଯେଉଁ ଭ୍ୟାକ୍ସିନଟା ତିଆରି ହେଇଛି, ତା ନାଁ ହେଉଛି ଆଡ୍ ଫାଲସି ଭ୍ୟାକ୍ସ। ଆଡ୍ ଫାଲସି ଭ୍ୟାକ୍ସକୁ ବ୍ୟବସାୟୀକରଣ କରିବା ପାଇଁ ଟେକ୍ନୋଲୋଜି ସ୍ଥାନାନ୍ତର କରିବାକୁ କୁହାଯାଇଛି। ଏଇଟା ହେଉଛି ଗୋଟେ ସ୍ୱଦେଶୀ ମ୍ୟାଲେରିଆ ଟିକା, ମନେ ରଖିବେ, ଆଡ୍ ଫାଲସି ଭ୍ୟାକ୍ସ। ଏଇଟା ଆଉ ଗୋଟେ ବଡ଼ international event. Senegal declare free for trachoma by WHO। ସେନଗାଲକୁ trachoma ମୁକ୍ତ ବୋଲି WHO ଘୋଷଣା କରିଛି। ଡିଟେଲରେ ଜାଣିବା। ଜୁଲାଇ 2025ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHର ଫୁଲ୍ ଫର୍ମ, ଦ୍ୱାରା ସେନଗାଲକୁ ଆନୁଷ୍ଠାନିକ ଭାବରେ ଟ୍ରାକୋମା ମୁକ୍ତ ଘୋଷଣା କରାଯାଇଥିଲା। ଜନସ୍ୱାସ୍ଥ୍ୟ ସମସ୍ୟା ଭାବରେ ଟ୍ରାକୋମାକୁ ହଟାଇବାରେ ସେନଗାଲ ବିଶ୍ୱର 25ତମ ଦେଶ ବନିଛି ଏବଂ ଆଫ୍ରିକାର ନବମ ଦେଶ ବନିଛି। ତଥାପି ଅର୍ଥ ହ୍ରାସ ହେବା ପରେ ଦେଶର ଅବହେଳିତ ଟ୍ରପିକାଲ ରୋଗ NTD ନିୟନ୍ତ୍ରଣ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି, ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ନଶାମୁକ୍ତ ୟୁବା ଫର୍ ବିକଶିତ ଭାରତ। ଡିଟେଲରେ ଜାଣିବା। ଏଇଟା ଭାରତ ସରକାରଙ୍କର ବହୁତ ବଡ଼ ପଦକ୍ଷେପ। ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଜୁଲାଇ 19 20ରେ ଗଙ୍ଗା ଉପକୂଳରେ ଆୟୋଜିତ ଯୁବ ଆଧ୍ୟାତ୍ମିକ ସମ୍ମିଳନୀ ବିକାଶ ଭାରତ ପାଇଁ ନଶାମୁକ୍ତ ଯୁବା ଶୀର୍ଷକ ଏକ ଜାତୀୟ ଯୁବ ନେତୃତ୍ୱାଧୀନ ଆନ୍ଦୋଳନ ଆରମ୍ଭ କରିଥିଲା। 65%ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଭାରତର ଯୁବକମାନଙ୍କୁ ଏକତ୍ରିତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଶା ସେବନକୁ ମୁକାବିଲା କରିବା ପାଇଁ ଏକ ବିକଶିତ ନିଶାମୁକ୍ତ ଭାରତ ଦୃଷ୍ଟିକୁ ଆଗେଇ ନେବାକୁ ଚେଷ୍ଟା କରୁଛି। ଆଉ ଏହାର ଟ୍ୟାଗଲାଇନ୍ ଥିଲା ନଶାମୁକ୍ତ ୟୁବା ଫର୍ ବିକଶିତ ଭାରତ, ଯେଉଁଟାକି ଉତ୍ତରାଖଣ୍ଡ ରାଜ୍ୟର ଋଷିକେଶ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ମନେ ରଖିବେ, ବହୁତ ବଡ଼ ନ୍ୟାସନାଲ ଇଭେଣ୍ଟ ଆପଣଙ୍କର ଆଗାମୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ। ଏଇଟା ଆଉ ଗୋଟେ ବଡ଼ national event. Government to address private sector concerns on nuclear investment by Jitendra Singh। ଡିଟେଲରେ ଜାଣିବା। ବହୁତ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। 2047 ସୁଦ୍ଧା, 2047 ସୁଦ୍ଧା 100 ଜିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନ କରିବା ଲକ୍ଷ୍ୟ ହାସଲ ପାଇଁ ଖୋଲାଯାଇଥିବା ସିଭିଲ୍ ପରମାଣୁ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ନେଇ ବିଶ୍ୱବ୍ୟାପୀ ବେସରକାରୀ କ୍ଷେତ୍ରର ଆଶଙ୍କାକୁ ଭାରତ ସକ୍ଷମ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ପରମାଣୁ ଶକ୍ତି ବିଭାଗର ତଦାରଖ କରୁଥିବା ସିଂ କହିଛନ୍ତି ଯେ ଆଣବିକ ଶକ୍ତି କ୍ଷେତ୍ରରେ ଘରୋଇ କ୍ଷେତ୍ରର ପ୍ରବେଶକୁ ସୁଗମ କରିବା ପାଇଁ ସମ୍ପୃକ୍ତ ନିୟମରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯାହାକି ବର୍ତ୍ତମାନ ସରକାରଙ୍କର, ଭାରତ ସରକାରଙ୍କର କଡ଼ା ନିୟନ୍ତ୍ରଣ ଅଧୀନରେ ରହିଛି। ମନେ ରଖିବେ, ନ୍ୟୁକ୍ଲିୟର ଏନର୍ଜିରେ ପ୍ରାଇଭେଟ କମ୍ପାନୀଙ୍କ ପ୍ରବେଶ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦୟାକରିକି ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଇମ୍ପୋର୍ଟାଣ୍ଟ ଜିକେ। Current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।